ଯାଦୁଗଛ କଥା। ଦୁଇ ଭାଇ ଜଙ୍ଗଲ ନିକଟରେ ରହୁଥିଲେ। ଏହି ଦୁଇ ଜଣଙ୍କ ମଧ୍ୟରୁ ବଡ଼ ଭାଇ ସାନ ଭାଇ ସହିତ ବହୁତ ଖରାପ ବ୍ୟବହାର କରୁଥିଲେ। ଉଦାହରଣ ସ୍ୱରୂପ ସେ ପ୍ରତିଦିନ ସାନ ଭାଇର ସମସ୍ତ ଖାଦ୍ୟ ଖାଉଥିଲେ ଏବଂ ନିଜେ ସାନ ଭାଇର ନୂଆ ପୋଷାକ ମଧ୍ୟ ପିନ୍ଧୁଥିଲେ। ଦିନେ ବଡ଼ ଭାଇ ନିକଟ ଜଙ୍ଗଲକୁ ଯାଇ କିଛି କାଠ ଆଣିବାକୁ ସ୍ଥିର କଲା, ଯାହାପରେ ସେ ବଜାରରେ ବିକି କିଛି ଟଙ୍କା ବିକ୍ରି କରିବ। ସେ ଜଙ୍ଗଲକୁ ଗଲାବେଳେ ସେ ଅନେକ ଗଛ କାଟିଲେ। ତାପରେ ଗୋଟିଏ ପରେ ଗୋଟିଏ ଗଛ କାଟିବା ବେଳେ ସେ ଏକ ଯାଦୁକରୀ ଗଛ ଉପରେ ଝୁଣ୍ଟି ପଡ଼ିଲେ। ଏପରି ପରିସ୍ଥିତିରେ ଗଛ କହିଲା, ହେ ଦୟାଳୁ ଆଜ୍ଞା, ଦୟାକରି ମୋର ଶାଖା କାଟନ୍ତୁ ନାହିଁ। ଯଦି ତୁମେ ମୋତେ ଛାଡ଼ିଦିଅ, ମୁଁ ତୁମକୁ ଏକ ସୁନାର ଚପଲ ଦେବି। ସେ ସେତେବେଳେ ରାଜି ହେଲେ, କିନ୍ତୁ ଲୋଭ ତାଙ୍କ ମନରେ ଜାଗ୍ରତ ହେଲା। ସେ ଗଛକୁ ଧମକ ଦେଇଥିଲେ ଯେ ଯଦି ଏହା ତାଙ୍କୁ ଅଧିକ ଚପଲ ନ ଦିଏ, ତେବେ ସେ ପୁରା ଶାଖାକୁ କାଟିଦେବ। ଏପରି ପରିସ୍ଥିତିରେ ଯାଦୁକର ବୃକ୍ଷ ବଡ଼ ଭାଇକୁ ଚପଲ ଦେବା ପରିବର୍ତ୍ତେ ତାଙ୍କୁ ଶହ ଶହ ଛୁଞ୍ଚିରେ ପଡ଼ିଲା। ଏହି କାରଣରୁ ବଡ଼ ଭାଇ ଯନ୍ତ୍ରଣାରେ ତଳେ ପଡ଼ି କାନ୍ଦିବାକୁ ଲାଗିଲା। ଏବେ ଦିନଟି ଧୀରେ ଧୀରେ କମିବାକୁ ଲାଗିଲା ଏବଂ ସାନ ଭାଇ ଚିନ୍ତିତ ହେବାକୁ ଲାଗିଲେ। ତେଣୁ ସେ ବଡ଼ ଭାଇକୁ ଖୋଜିବା ପାଇଁ ଜଙ୍ଗଲକୁ ଗଲେ। ସେ ତାଙ୍କ ବଡ଼ ଭାଇକୁ ସେହି ଗଛ ନିକଟରେ ଯନ୍ତ୍ରଣାରେ ଶୋଇଥିବାର ଦେଖିଲେ। ତାଙ୍କ ଦେହରେ ଶହ ଶହ ଛୁଞ୍ଚି ଲାଗିଥିଲା। ଦୟା ଅନୁଭବ କରି ସେ ନିଜ ଭାଇଙ୍କ ନିକଟକୁ ଯାଇ ଧୀରେ ଧୀରେ ପ୍ରତ୍ୟେକ ଛୁଞ୍ଚିକୁ ଭଲ ଭାବେ ବାହାର କରିଦେଲେ। ବଡ଼ ଭାଇ ଏହି ସବୁ ଜିନିଷ ଦେଖୁଥିଲେ ଏବଂ ସେ ନିଜ ଉପରେ କ୍ରୋଧ ଅନୁଭବ କରୁଥିଲେ। ବର୍ତ୍ତମାନ ବଡ଼ ଭାଇ ତାଙ୍କ ସହ ଅସଦାଚରଣ କରି ସାନ ଭାଇକୁ କ୍ଷମା ମାଗିଛନ୍ତି ଏବଂ ଭଲ ହେବ ବୋଲି ପ୍ରତିଶ୍ରୁତି। ବଡ଼ ଭାଇର ହୃଦୟରେ ପରିବର୍ତ୍ତନ ଦେଖି ତାଙ୍କୁ ଆବଶ୍ୟକ କରୁଥିବା ସମସ୍ତ ସମ୍ପୂର୍ଣ୍ଣ ଚପଲ ଦେଲା। କାହାଣୀରୁ ଶିକ୍ଷା। ଏହି କାହାଣୀରୁ ଆମେ ଶିଖୁ ଯେ ସମସ୍ତେ ସର୍ବଦା ଦୟାଳୁ ଓ ସଚ୍ଚୋଟ ହେବା ଉଚିତ, କାରଣ ଏପରି ଲୋକମାନଙ୍କୁ ସର୍ବଦା ପୁରସ୍କାର ଦିଆଯାଏ।